ମୁଣ୍ଡ ଉପରେ ଛାତ କହିଲେ ପଲିଥିନ୍, ବାଉଁଶ ପାତିଆରେ ହୋଇଛି ଖଟିଆ। ଏହା ଉପରେ ଶୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନବରଙ୍ଗପୁର ଝରିଗାଁ ବ୍ଲକ ଚୋଚା ପଞ୍ଚାୟତ ଥାଟବେଡ଼ା ଗାଁର ରଘୁନାଥ ଗୌଡ଼। ବୟସ ପାଖାପାଖି 50 ଶୋଇଲାଣି। କୁଲି ମଜୁରୀ ଲାଗି ଚଳୁଥିବା ରଘୁନାଥ ଏମିତି ଦୟନୀୟ ଅବସ୍ଥାରେ ଦୀର୍ଘ 10 ବର୍ଷ ଧରି ରହିଆସୁଛନ୍ତି। ବର୍ଷା ଖରା ଶୀତ ସବୁ ପାଇଁ ସାହାରା ଏହି ପଲିଥିନ୍ ଛାତ। ଘର ଖଣ୍ଡେ ନାହିଁ ବୋଲି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ସମସ୍ତଙ୍କୁ କହିଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନାହିଁ। ଦେଖବା ସେ ତ କେତେକ ଅସୁବିଧା ହେଇଗଲା ଅଛି। ଘର କୁଡ଼ିଆ ସହିତ ଅଦୁରି ବସିଲି ଗଲା ହେଲା ବେ ଘର 10-20 ବର୍ଷ ହେଲା ବେ ଅଦୁରି ବସିଲି କରି ଜିଲି ଟାଙ୍ଗି କରି ଅଛି। କହିଲୁ ବି କାହିଁକି ସରପଞ୍ଚ ମେମ୍ବର ମାନଙ୍କ ସବୁକୁ କହିଲୁ ଏଇଟା ପନ୍ତେ ଇ ନାଇଁ ପାରିଲା। ପେନ୍ସନ୍ ପନ୍ତେ ନାଇଁ ମିଳିବାର ପେନ୍ସନ୍ କାଜ ପୁଣି କେତେ ଲଢ଼ିଲୁ ଲଢ଼ିଛି ପନ୍ତେ ନାଇଁ ହେବାର। ଏଭଳି ଦୟନୀୟ ଅବସ୍ଥାରେ ଥାଇ ମଧ୍ୟ ରଘୁନାଥଙ୍କ ପାଇଁ ଆବାସ ସାତ ସପନ। ଗୋଟିଏ ପଟେ ଥିଲାବାଲାଙ୍କୁ ଘର ମିଳୁଥିବା ବେଳେ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ମୋ ଘର ସେମାନଙ୍କଠୁ ଆମର ବାଇ ଲାଗିବ କାହିଁକିନା ତାଙ୍କର ଘର ବେଶୀ ଦିନ ହେଲା 10-15 ବର୍ଷ ହେଲା ତାକୁ ଘର ମିଳୁନାହିଁ କାହିଁକିନା ଜରି ଚାହିଁକି ଅଛି। ବର୍ଷା ବେଶୀ ବର୍ଷା ହେଇଗଲେ ସାପ ପାପ ଭିତରେ ପଶି ଯାଉଛି। ହଁ କହିସାରିଛନ୍ତି କହିଛନ୍ତି ସରପଞ୍ଚକୁ କହିଛନ୍ତି ମେମ୍ବରକୁ କହିଛନ୍ତି ହେଲେ ବି ମିଳୁନାହିଁ ତାକୁ। ଏଠି ଗୋଟେ ରାଜନୀତିକ ଇଚ୍ଛାଶକ୍ତିର ଅଭାବ ରହୁଛି ଏବଂ ସରକାରୀ କର୍ମଚାରୀ ମଧ୍ୟ କାର୍ଯ୍ୟଦକ୍ଷତାରେ କିଛି ଅବହେଳା ରହୁଛି। ତେଣୁ ସରକାର ଯେଉଁ ମହତ ଉଦ୍ଦେଶ୍ୟ ରଖିଛି ଇନ୍ଦିରାବାସ ଘର ବିଜୁ ପକ୍କା ଘର ସବୁ ଗରିବ ଲୋକଙ୍କ ପାଇଁ ଦେଇଛି ତାକୁ ବଡ଼ ବଡ଼ ଲୋକ ଯେଉଁମାନେ କି ରାଜନୈତିକ ପକ୍ଷ ପ୍ରସାଦ ଅଛନ୍ତି ସେମାନେ ଏଇ ଘରକୁ ହାତେଇ ଦେଇଛନ୍ତି ଏବଂ ଏମିତି ଲୋକ ଘର ନ ପାଇକି ବହୁତ ଅସୁବିଧା ପଡ଼ୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ଏବେ ସୁଦ୍ଧା ରାଜ୍ୟରେ 30,20,000 ହିତାଧିକାରୀଙ୍କୁ ମିଳିସାରିଛି ଘର। ଏବେ ପ୍ରଶ୍ନ ଉଠୁଛି ରଘୁନାଥ କ'ଣ ଆବାସର ହକଦାର ନୁହନ୍ତି? ଆବାସ ପାଇଁ ଆଧାର ଆଉ କ'ଣ ହେବା ଦରକାର? ରଘୁନାଥଙ୍କ ଦୁଃଖ ପ୍ରଶାସନ ପାଖରେ ପହଞ୍ଚିବ ତ? ନବରଙ୍ଗପୁର ଝରିଗାଁରୁ ଗୌତମ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।